ଟେ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋର ପ୍ରିୟ ଲୋକମାନେ, ଭାରତ ସ୍ୱାଧୀନ ହୋଇ 79 ଇୟର୍ ହେଲା ଆଉ ଆମେ ଇଂରେଜ ଠାରୁ ସ୍ୱାଧୀନ ପାଇଯାଇଛୁ। କିନ୍ତୁ ଆଜି ଭାରତ ବର୍ଷରେ ଆମେମାନେ ସୁରକ୍ଷିତ କି? ଓଡ଼ିଶା ରାଜ୍ୟରେ ଆମେ ସୁରକ୍ଷିତ କି? ଗୋଟେ ଝିଅ ଚାଲି ଯାଇପାରୁନାହିଁ ରାସ୍ତାରେ, ହେଲେ ଆମେ କେମିତି କହିବା ସୁରକ୍ଷା ବୋଲିକିନା? ଆମେ କେମିତି କହିବା ସୁରକ୍ଷିତ ଭାବରେ ଅଛୁ, ଆମେ ସ୍ୱାଧୀନ ଭାବରେ ଅଛୁ ବୋଲି କହିପାରିବା କି ନାହିଁ? କିନ୍ତୁ ଆଉ ଗୋଟେ ବିଷୟ ଅଛି, ଆମେ ଯଦି ଡିପ୍ଲି ଦେଖିବା ତେବେ ଆମେ ମନ୍ଦ ଆତ୍ମା ଠାରୁ ସ୍ୱାଧୀନ ପାଇଛୁ କି? ପାପ ଆତ୍ମା ଠାରୁ ସ୍ୱାଧୀନ ପାଇଛୁ କି? ଦୁଷ୍ଟ ଆତ୍ମା ଠାରୁ ସ୍ୱାଧୀନ ପାଇଛୁ କି? ହେଲେ ସେଇଟା ଆମମାନଙ୍କୁ କ'ଣ କରିଛି? ଚାପି ପକାଇଛି। ଆମେମାନେ ମୁକୁଳି ପାରୁନା। ଏଥିପାଇଁ ଏ ଜଗତର ମନ୍ଦ ଆତ୍ମା ଅନ୍ଧକାର ଶକ୍ତି ଠାରୁ ମାନେ ସ୍ୱାଧୀନ ପାଇବା ପାଇଁ ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଦ୍ୱିତୀୟ କରନ୍ତି ତାର 3:17 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଯେଉଁ ଜାଗାରେ ଅଛନ୍ତି ସେଠାରେ ସ୍ୱାଧୀନ ଅଛି। ଆମେ ସ୍ୱାଧୀନ ପାଇବା ପାଇଁ ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ରହିବା ପାଇଁ ପଡ଼ିବ। କାରଣ ଆମେ ପାପ ଠାରୁ ଏପର୍ଯ୍ୟନ୍ତ ସ୍ୱାଧୀନ ପାଇନାହୁଁ। ମନ୍ଦ ଠାରୁ, ପାପ ଠାରୁ, ମିଛ ଠାରୁ, ଦୁଷ୍ଟ କାର୍ଯ୍ୟ ଠାରୁ ଏପର୍ଯ୍ୟନ୍ତ ସ୍ୱାଧୀନ ପାଇପାରୁନାହୁଁ। ସେଇଟା ମଧ୍ୟ ତ ସ୍ୱାଧୀନ ଆମକୁ ଦରକାର ଅଛି ନା। ଏବେ ମଧ୍ୟ ଆମକୁ ସେ ଚାପି ପକାଇଛି। ପାପ ଆତ୍ମା ଆମକୁ ଚାପିଛି, ଦୁଷ୍ଟ ଆତ୍ମା ଆମକୁ ଚାପି ରଖିଦେଇଛି। ତାଠାରୁ ମଧ୍ୟ ସ୍ୱାଧୀନ ପାଇବା ପାଇଁ ପଡ଼ିବ। ତାଠାରୁ ସ୍ୱାଧୀନ ପାଇବା ପାଇଁ ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ପାଇଁ ପଡ଼ିବ। ସେ ପଥ, ସେ ସତ୍ୟ, ସେ ଜୀବନ ଅଟନ୍ତି। ତ ସେ ହିଁ ଆମମାନଙ୍କୁ ସୁରକ୍ଷା ଦେଇପାରନ୍ତି, ସେ ହିଁ ଆମମାନଙ୍କୁ ମୁକ୍ତି ଦେଇପାରନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା ମହିମା। এই ଛୋଟିଆ ବାକ୍ୟ ସାକ୍ଷୀ ଆଶୀର୍ବାଦ କରନ୍ତୁ। ଆମେନ୍।